ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଜି ମୁଁ ସକାଳୁ ସକାଳୁ ଗାଧେଇ ସାରି ରେଡ଼ି ହେଇସାରିଲିଣି। ଆଉ ଏପଟେ ଦେଖନ୍ତୁ ମୋ ଡ୍ରେସିଂ ଟେବୁଲର ଅବସ୍ଥା, ମୋ ପୁଅ କ'ଣ କରିଛି। ଆଉ ତାପରେ ମୁଁ ସିଧା ଚାଲିଲି ଠାକୁର ଘରକୁ, କାହିଁକି ନା ଠାକୁର ଘରେ ମା ପୂଜା କରୁଥିଲେ ଆଉ ମୁଁ ଯାଇକି ଶଙ୍ଖ ଫୁଙ୍କି ଦେଇଥିଲି। ଆଉ ତାପରେ ମୁଁ ଠାକୁରଙ୍କୁ ପ୍ରଣାମ କରିକି ପଳେଇ ଆସିଲି। ଆଉ ଏପଟେ ମୁଁ ବ୍ରେକଫାଷ୍ଟ କରିସାରିବା ପରେ, ପାଗଟା ଯେହେତୁ ଭଲ ନଥିଲା, ଭାବିଲି ଲୁଗାଗୁଡ଼ା ଆଗେ ଶୁଖେଇ ଦିଏ। ଆଉ ସେସବୁ କାମ ସରିବା ପରେ ମୁଁ ଲାଗି ପଡ଼ିଥିଲି ମୋ କାମରେ। ଆଉ ଏପଟେ ପୁଅ ମୋତେ ଯେମିତି ହଇରାଣ କରୁଛି, ଆଉ କହିହବ, କାହିଁକି ନା ପାଣି ଦେଖିଲା ମାନେ ତାର ବଦମାସି ଆରମ୍ଭ ହେଇଗଲା। ଆଉ ତାପରେ ମୁଁ ସିଧା ଚାଲିଲି ରୋଷେଇ ଘରକୁ, କାହିଁକି ନା ସକାଳୁ ସକାଳୁ ରୋଷେଇ ନ ସାରିଲେ ଯେଉଁ ଗରମ ହେଉଛି ଆଉ କରିହେବନି। ମୁଁ ଏଇଠି ପାଣି ପିଇ ପିଇ ରୋଷେଇ କରୁଛି। ଆଉ ଏଇଠି ମୋର ଭେଣ୍ଡି ଭଜା ଚାଲିଛି। ବାକି ସବୁ ରୋଷେଇ ମୁଁ ଆଗରୁ ସାରି ଦେଇଥିଲି। ଖାଇସାରିବା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆଉ ସନ୍ଧ୍ୟାବେଳେ ଯେହେତୁ ମୋ ଝିଆରୀ ଆସିଥିଲା, ସେଥିପାଇଁ ଗୁଡୁଲ ଆଉ ଆମେ ସମସ୍ତେ ମିଶିକି ଟିକେ ଛାତ ଉପରକୁ ଯାଇଥିଲୁ। ଛାତ ଉପରେ ରିୟା ଆଉ ଗୁଡୁଲର ଖେଳ ଚାଲିଥିଲା। ଆଉ ଏପଟେ ଆମର ଯେହେତୁ ଗୋଟେ ନଡ଼ିଆ ଗଛ କଟାଇବାର ଥିଲା, ସେଥିପାଇଁ ବାପା ଲୋକ ଡାକିକି ନଡ଼ିଆ ଗଛ କଟା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।